এটা KFC স্টিক এগুলো রয়েছে KFC চিকেন কবাব রয়েছে 10-20 ଟଙ୍କା ଲେଖେ per stick। ଚାରିଟା ଫ୍ଲେଭର ରହୁଛି ମସଲା ମଷ୍ଟାର୍ଡ ମଲାଇ ହରିଆଲି। ଆଉ ଚିକେନ୍ KFC ସ୍ଟିକ୍ 10 ଟଙ୍କା। ଫିଙ୍ଗର ପ୍ଲେଟ୍ 6 ପିସ୍ ରହୁଛି 50 ଟଙ୍କା। ପପକର୍ଣ୍ଣ ରହୁଛି 6 ପିସ୍ 50 ଟଙ୍କା। ଲେଗ୍ ପିସ୍ ରହୁଛି 2 ପ୍ରକାର ରହୁଛି ମଷ୍ଟାର୍ଡ ବାଲା ଲେଗ୍ ମସାଲା ଲେଗ୍ ପ୍ରାଇସ୍ 50 ଟଙ୍କା ରହୁଛି। ସ୍ମଲ୍ ଲେଗ୍ ବିଗ୍ ଲେଗ୍ ରହୁଛି 100 ଟଙ୍କା ଲେଖେ। ଆଉ ଆମର ପ୍ରନ୍ ବି ରହୁଛି 30 ଟଙ୍କା ଲେଖେ per stick। ପନିର କବାବ ରହୁଛି ମସରୁମ୍ କବାବ ପନିର କବାବ 30 ଟଙ୍କା ମସରୁମ୍ କବାବ 20 ଟଙ୍କା। ଆଉ ପନିର KFC ରହୁଛି 10 ଟଙ୍କା per stick। KFC ସ୍ଟିକ୍ ଆମର ପନିର ଫିଙ୍ଗର ରହୁଛି 5 ପିସ୍ 50 ଟଙ୍କା। ପନିର ପପକର୍ଣ୍ଣ ରହୁଛି 10 ପିସ୍ 50 ଟଙ୍କା। 10 ଟଙ୍କାରୁ ଷ୍ଟାର୍ଟ 50-60 ଟଙ୍କା 100 ଟଙ୍କା ଭିତରେ। ଆମର ଲଲିପପ୍ ୱିଙ୍ଗସ୍ ରହୁଛି ଲଲିପପ୍ ରହୁଛି 30 ଟଙ୍କା per ପିସ୍। ୱିଙ୍ଗସ୍ ରହୁଛି 20 ଟଙ୍କା per ପିସ୍। ଆଳୁ ଆମର ଚେୟାର ଅଛି। କାଣା ଏଇଟା ପଡ଼ୁଛି କ୍ୟାନ୍ ଷ୍ଟିକ୍ ଆଜ୍ଞା କ୍ୟାନ୍ ଷ୍ଟିକ୍ ଚିକେନ୍ କବାବ 3ଟା ଫ୍ଲେଭର ଅଛି ମସଲା ମଷ୍ଟାର୍ଡ ମଲାଇ। आगे तेल डलवा लेना तेल नहीं दिन टैंकी फुल करवा दें कर दो अच्छा रहेगा। ठीक 2 मिनट में चलना अभी डलवाना पड़ेगा। अभी नहीं है ख़त्म हो गया था। Paytm payment of 80 rupees. Thank you for shopping in our store. दादा फोन कर दे सकाल सकाल जानी नहीं क्या पैसा आगे ऐड कर दो।
ଆଜ୍ଞା ପାଣି ଆଗରେ ଥାଉ ଏମିତି ନୁହଁ ହଁ ପାଣି ଏଇଠି ଉପରେ ଥାଉ ଏଇଟା କରନ୍ତି ନା ନା ଗଭର୍ଣ୍ଣ ନା ଦାଦା এই সাইডটা পপকর্ন এই সাইডটা ফিঙ্গার ଦେବା ବର୍ଷା ହେଲା ଟମାଟୋ ସସ୍ ଗୋଟେ ଟମାଟୋ ସସ୍ ଗୋଟେ ଲଙ୍କା